ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣର ଶୁଭ ଅବସର ରାଜ୍ୟସାରା ଲୋକେ ଓଡ଼ିଆ ସାଧବ ପୁଅର ହୃତ ଗୌରବକୁ ମନେ ପକାଇଲେ। ଆ କା ମା ବୋଇ ପାନ ଗୁଆ ଧୋଇ ମାସକ ଧର୍ମ ମୋର ବାକି ସବୁ ତୋର ଏ ଉଚ୍ଚାରଣ କରି ଡଙ୍ଗା ଭସାଇଲେ ଆବାଳ ବୃଦ୍ଧ ବନିତା। ପାରାଦ୍ୱୀପରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି ପାରାଦ୍ୱୀପ ହେବ ଅର୍ଥନୈତିକ ମୁଖଶାଳା, ସାଧବ ପୁଅଙ୍କ ନୌବାଣିଜ୍ୟ କଥା ଆମର ଗର୍ବ ଓ ଗୌରବ। ଯେଉଁଠି ଦିନେ ହେନ୍ତାଳ ବଣ ଥିଲା ସେଠି ଆଜି ପରିପୂର୍ଣ୍ଣ ଆଧୁନିକ ପାରାଦ୍ୱୀପ ବନ୍ଦର ଛିଡ଼ା ହୋଇଛି। ଭାରତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ପାରାଦ୍ୱୀପ ବନ୍ଦର। ଆଗକୁ ଅସ୍ତରଙ୍ଗ ସମେତ ଓଡ଼ିଶାର ଅନେକ ସ୍ଥାନରେ ନୂଆ ବନ୍ଦର ପ୍ରତିଷ୍ଠା ହେବ। ପାରାଦ୍ୱୀପରେ ନିବେଶ ହେବ 2,00,000 କୋଟି ଟଙ୍କା। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶକୁ ଦ୍ୱିଗୁଣା କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପୂର୍ବ ନାମ ହେଉଛି କଳିଙ୍ଗ। କଳିଙ୍ଗର ମହାନ ନୌବାଣିଜ୍ୟ ପରମ୍ପରା ବେଶ ପ୍ରାଚୀନ। ଇଏ ପାଖାପାଖି 2,500 ବର୍ଷ ପୂର୍ବର ଏ ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଐତିହ୍ୟ। ଏ ମାଟିର ବୀର ସାଧବ ପୁଅମାନଙ୍କର ଦୁଃସାହସିକ ଜଳଯାତ୍ରା ସହ ପୃଥିବୀର ବିଭିନ୍ନ ଭୂଖଣ୍ଡ ସହ ବାଣିଜ୍ୟ ସମ୍ପର୍କକୁ ନିଶ୍ଚିତ ଭାବରେ ଇଏ ଆଜି ଉନ୍ମୋଚନ କରେ ଏବଂ ଆମକୁ ସ୍ମୃତିରେ ଇଏ ମନେ ପକାଇ ଦିଏ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ମହୋଦଧିରେ ବୁଡ଼ ପକାଇବା ପାଇଁ ବଡ଼ି ଭୋରୁ ଲକ୍ଷାଧିକ ଭକ୍ତଙ୍କ ସୋ ଛୁଟିଥିଲା ପୁରୀକୁ। ପବିତ୍ର ସ୍ନାନ କରିବା ସହ କଦଳୀ ପଟୁକା ଓ ସୋଲ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ପୁଣି ମାସେ ଧରି ହବିଷ ବ୍ରତ ପାଳନ କରୁଥିବା ବ୍ରତଧାରୀମାନେ ନିଜ ବ୍ରତର ବିଶେଷ କଲେ। ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବା ସୁନା ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଦୁର୍ଲଭ ବେଶ ଦର୍ଶନ କରି କୃତାର୍ଥ ଲଭିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏହି ମହାକାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରାତଃ କାଳରୁ ମଙ୍ଗଳ ଆଳତୀ ଏବଂ ଅବକାଶ ବଢ଼େ ଏବଂ ତାପରେ ସେହି ଚିତ୍ତାକର୍ଷକ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହି ସୁନାବେଶରେ ଠାକୁରମାନେ ବହୁବିଧ ସୁବର୍ଣ୍ଣର ଅଳଙ୍କାରରେ ମଣ୍ଡିତ ହୋଇ ଅତ୍ୟନ୍ତ ଜାଜୁଲ୍ୟମାନ ଦେଖାଯାଇଥାନ୍ତି। ଆଜ୍ଞା, ଆମର କୁଳ ପରମ୍ପରା ଅଛି, ବୋଇତ ବନ୍ଦାଣ ହେଇଥିଲା ସେତେବେଳେ ସବୁ ସାଧବ ପୁଅମାନେ ବାହାରକୁ ବାଣିଜ୍ୟ କରିବାକୁ ଯାଉଥିଲେ। ସେଥିପାଇଁ ଏ ପରମ୍ପରାକୁ ରକ୍ଷା କରିବା ପାଇଁ ଏବଂ ଧର୍ମକୁ ଅର୍ଜନ କରିବା ପାଇଁ ଆଜି ଯେହେତୁ ରାଜରାଜେଶ୍ୱର ବେଶ ବା ସୁନା ବେଶ ଶ୍ରୀଜୀଉମାନଙ୍କର ଅଛି, ମହାପ୍ରଭୁଙ୍କର ଅଛି, ନିଶ୍ଚିତ ଭାବରେ ଭକ୍ତମାନଙ୍କର ଉତ୍ସୁକତା ରହିବ, ଆବେଗ ରହିବ। ସମସ୍ତେ ଦୟାକରି ଶୃଙ୍ଖଳିତ ଭାବରେ ନିୟନ୍ତ୍ରିତ ଢଙ୍ଗରେ ଦର୍ଶନ କରନ୍ତୁ। ପୁଲିସ ପ୍ରଶାସନର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେବାୟତ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ସମସ୍ତେ ସେଥିରେ ନିୟୋଜିତ ଅଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ପାଇଁ ରାଜ୍ୟର ବିଭିନ୍ନ ନଦୀ, ନାଳ ଓ ପୁଷ୍କରିଣୀରେ ବଡ଼ି ଭୋରୁ ଲାଗିଥିଲା ଲୋକଙ୍କ ପ୍ରବଳ ଗହଳି। ଭୁବନେଶ୍ୱର ବିନ୍ଦୁସାଗର, ଦୟାନଦୀ ସମେତ ବିଭିନ୍ନ ଜଳାଶୟରେ ଶ୍ରଦ୍ଧା ଓ ବିଶ୍ୱାସର ଡଙ୍ଗା ଭସାଇଲେ ଲୋକେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଡଙ୍ଗାଭସା କାର୍ଯ୍ୟକ୍ରମରେ ସାମିଲ ହେଲେ ମନ୍ତ୍ରୀ ରବି ନାରାୟଣ ନାୟକ। କେନ୍ଦୁଝରରେ ବୈତରଣୀ ନଦୀରେ ସ୍ନାନ କରି ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ଭଦ୍ରକ ବନ୍ତ ବ୍ଲକ ବସନ୍ତିଆରେ ଆଜିଠୁ 7 ଦିନ ଧରି ଧୁମ୍ଧାମ୍ରେ ପାଳିତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ବଡ଼ମ୍ବା ଆଦି ବିଭିନ୍ନ ସ୍ଥାନରେ କାର୍ତ୍ତିକ ପର୍ବରେ ନିଜକୁ ସାମିଲ କରି ବୋଇତ ବନ୍ଦାଣ କରିଛନ୍ତି ଲକ୍ଷ ଲକ୍ଷ ଲୋକ। ଗୋଟେ ପୁରା ମାସ ମାନେ ଗୋଟେ ମାନେ ଯାହା କୁହନ୍ତି ପୂର୍ଣ୍ଣିମାରେ ଗଲା, ଆଉ ବହୁତ ହି ବଢ଼ିଆ ଲାଗୁଛି। ସଂସ୍କୃତି ସବୁବେଳେ ହିଁ ରହିବା ଦରକାର, ସେଥିପାଇଁ ଏଇ ସବୁ ବର୍ଷ ଆମେ ଏଇ ଆସୁ, ଡଙ୍ଗା ବସାଉ, ଆମ ପୂର୍ବ ପିଢ଼ି ପ୍ଲସ୍ ପରପିଢ଼ି ସେ ସମସ୍ତେ ଏସବୁ ବିଷୟରେ ବି କିଛି ଜାଣନ୍ତୁ, ଆଗେ କ'ଣ ଥିଲା ସବୁ ପୁରାଣ ବିଷୟରେ ସବୁ ସମସ୍ତଙ୍କର ଏସବୁ ଧାରଣା ରହିବା ନିହାତି ଦରକାର। ଇଏ ତ କଲା ଡଙ୍ଗା ଭସା ଓ ବୋଇତ ବନ୍ଦାଣର କଥା। ଏବେ ସାରା ରାଜ୍ୟରେ ଆୟୋଜିତ ହେଉଛି ବାଲିଯାତ୍ରା ଉତ୍ସବ। ଶତାବ୍ଦୀ ଶତାବ୍ଦୀ ଧରି ବେପାର ବଣିଜ୍ୟ କରୁଥିଲେ ଆମ ସାଧବ ପୁଅ। କେବଳ ଦକ୍ଷିଣ ପୂର୍ବ ଏସିଆ ନୁହେଁ, ବ୍ୟବସାୟ ପାଇଁ ଆଫ୍ରିକା ପର୍ଯ୍ୟନ୍ତ ବି ଯାଉଥିଲା ଓଡ଼ିଆ ପୁଅ। ଏହାର ସଙ୍କେତ ଦେଉଛି କୋଣାର୍କ ମନ୍ଦିରରେ ଜିରାଫର ଚିତ୍ର। ସାଧବ ପୁଅଙ୍କର ପୁରୁଷାର୍ଥରେ ଓଡ଼ିଶା ହୋଇଥିଲା ଧନଧାନ୍ୟରେ ପରିପୂର୍ଣ୍ଣ। କାହିଁ କେବେଠାରୁ ବନ୍ଦ ହେଲାଣି ସାଧବ ପୁଅଙ୍କ ନୌଯାତ୍ରା, କିନ୍ତୁ ଏଯାଏଁ ଇତିହାସକୁ ଭୁଲି ନାହିଁ ଏ ଜାତି। ଶ୍ରଦ୍ଧା ଓ ସମ୍ମାନର ସହ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଗୌରବମୟ ଇତିହାସର ସ୍ମୃତିଚାରଣ କରାଯାଉଛି।
ଓଡ଼ିଶାର ଐତିହ୍ୟ ପରମ୍ପରା ଅସ୍ମିତାକୁ ମନେ ପକାଇବା ଇଏ ଏକ ବିରଳ ପରମ୍ପରା। ଇତିହାସକୁ ମନେ ପକାଇ ସାଧବ ପୁଅମାନେ ଯେଉଁ ପ୍ରକାର ଓଡ଼ିଶାକୁ ଧନଧାନ୍ୟ କରିଥିଲେ, ଏ ଦିଗରେ ଓଡ଼ିଶାର ପ୍ରଗତି ହେବ କି? ଅପାର ସମ୍ଭାବନାର ଗନ୍ତାଘର ଓଡ଼ିଶା, ଓଡ଼ିଶାର ସୁଦୀର୍ଘ ବେଳାଭୂମି, ଅମାପ ଖଣିଜ ସମ୍ପଦ, ହସ୍ତତନ୍ତ, କଳା ଓ ଓଡ଼ିଆଙ୍କ ଉର୍ବର ବୁଦ୍ଧି, ଇଏ ସବୁ ପୁଣି ଉପାଦାନ ହେବେ କି ଓଡ଼ିଶାର ହୃତ ଗୌରବ ଫେରାଇ ଆଣିବା ପାଇଁ? ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।